ଆଜି ଦିନଟି ବହୁତ ବ୍ୟସ୍ତବହୁଳ ଥିଲା। ଲଞ୍ଚ ଟାଇମ୍ ପୂର୍ବରୁ ଚାଲିଲି ସ୍ମାର୍ଟ। ଝିଅ ପାଇଁ ଟିକିଏ ଫଳ ଆଣିବାକୁ। ମାତ୍ର ଝିଅ ଗୋଟାଏ କଦଳୀ ଉଠେଇ ଖାଇବାରୁ ତା ବାପା ଏତେ ଗାଳି କଲେ ଯେ, ଗାଳି ଶୁଣି ଝିଅ ମୋର ଏତେ ଜୋରରେ କାନ୍ଦିବା ଆରମ୍ଭ କଲା ଯେ ମାର୍କେଟିଂ କ'ଣ କରିବି, ସିଧା ତାକୁ ଧରି ଚାଲିଲି ବାହାରକୁ। ଘରେ ଆଜି ରୋଷେଇ ବନ୍ଦ, କାରଣ ଗୋଟିଏ ସାଙ୍ଗ ଘରୁ ଆସିଛି ପୂଜା ନିମନ୍ତ୍ରଣ। ଠିକ୍ 5ଟା ବେଳେ ବାହାରିଗଲି ବୁଲିବାକୁ। ସେଠି ପହଞ୍ଚି 200 ଟଙ୍କାର ଟିକେଟ୍ କରି ଚାଲିଲି ଅବତାରର ପ୍ରୋଗ୍ରାମ ଦେଖିବାକୁ। ଆଉ ଇଏ ହେଉଛି ତା ଭିତରର କିଛି ଦୃଶ୍ୟ। ଏଠାରେ କିଛି ସମୟ ରହିଲା ପରେ ଭାବିଲି, ଆରେ ମୋର 200 ଟଙ୍କା ଲସ୍ ହୋଇଗଲା। ମାତ୍ର ଆଗକୁ କିଛି ଅଲଗା ପ୍ରକାର ଥିଲା। ସେଠାରେ ବିଭିନ୍ନ ପ୍ରକାରର ମାଛ, ଚଢ଼େଇ, ମୂଷା, କୁକୁଡ଼ା, ବିଲେଇ ଓ ଅନ୍ୟାନ୍ୟ ପ୍ରକାରର ଛୋଟ ପ୍ରାଣୀ ସହିତ 2ଟି ଲୋକ ସାପ ଧରି ଖେଳୁଥିବାର ଦେଖିଲି। ଆଉ ସେଠାରୁ ଆସୁ ଆସୁ ଝିଅ ପାଇଁ ଖେଳନା ଧରି ବାହାରିଲି। ବିଭିନ୍ନ ପ୍ରକାର ଜିନିଷ ଦେଖି ମୋର ତ ଆଣିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଏତେ ପଇସା କାହିଁ? ତେଣୁ ମନକୁ ମାରି ଆସିଗଲି ବାହାରକୁ। ଆଉ ଏଇଟା ଦେଖନ୍ତୁ, ଏଠାକାର ସନ୍ଧ୍ୟା ସମୟର କିଛି ଦୃଶ୍ୟ। ତାପରେ ସେଠାରୁ ଚାଲିଲି କେରଳର ଏସେମ୍ବଲିକୁ, ମାନେ ବିଧାନସଭା। ଆଉ ଇଏ ହେଉଛି କେରଳର ବିଧାନସଭା। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ କାମକୁ ପାଣି କାମ। ତାପରେ ଝିଅକୁ ପାର୍କ ଓ ପାଖାପାଖି ଜାଗା ବୁଲେଇ ଆସିଗଲି ଘରକୁ। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।